ହାଇ ଗାଇଜ୍, ନମସ୍କାର। Welcome back to my YouTube video. କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ସୁନ୍ଦର ଟପିକ୍ ଉପରେ ନେଇକି ଆସିଛି, ଆପଣଙ୍କ ପିଲାମାନଙ୍କର ଏଜୁକେସନ୍ ଉପରେ। ଭାଇ, ପିଲାମାନେ ହେଉଛନ୍ତି ଆପଣମାନଙ୍କର ସବୁ କିଛି। ଯଦି ଆପଣ ଆପଣଙ୍କ ଜୀବନରେ କେବେ ସୁଖ ପାଇନାହାନ୍ତି, କେବେ ଖୁସି ପାଇନାହାନ୍ତି, କେବେ ଧନ ପାଇନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟିଏ ଭଗବାନ ଲାଷ୍ଟ ସୁଯୋଗ ଦେଇଛନ୍ତି, ସିଏ ହେଉଛନ୍ତି ଆପଣମାନଙ୍କର ପିଲାମାନେ। ଯଦି ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ଭଲ ଏଜୁକେସନ୍ ଦେଇପାରିଲେ, ଭଲ ଶିକ୍ଷା ଦେଇପାରିଲେ, ଭଲ ଜ୍ଞାନ ଦେଇପାରିଲେ, ଭଲ ସଂସ୍କାର ଦେଇପାରିଲେ, ତାହେଲେ ନିଶ୍ଚିନ୍ତ ରୂପରେ ଆପଣମାନଙ୍କର ପିଲାମାନେ ଭବିଷ୍ୟତରେ ଜଣେ ଜୁଏଲ୍ ହେଇକି ବାହାରିବେ, ଜଣେ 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 ସୁନା ମୁଣ୍ଡା ହୋଇକି ବାହାରିବେ, ଯାହାର ସୁଯୋଗ ଆପଣମାନେ ନେଇପାରିବେ। ଠିକ୍ ଅଛି। ତେଣୁକରି ପିଲାମାନଙ୍କୁ ଭଲ ଏଜୁକେସନ୍ ଦିଅ, ଭଲ ସଂସ୍କାର ଦିଅ। କେବେ ଏଇ ନେଗେଟିଭିଟି ଲୋକମାନଙ୍କ ଠାରୁ, ସେମାନଙ୍କ ଠାରୁ ଦୂରରେ ରୁହ, ରଖ। ଯେପର୍ଯ୍ୟନ୍ତ ପିଲାମାନେ, ଆପଣମାନଙ୍କର ପିଲାମାନେ ଯେପର୍ଯ୍ୟନ୍ତ ତାଙ୍କର ମଞ୍ଜିଲରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ କେବେ ବି ସେମାନଙ୍କୁ ବାହାରର ଲୋକମାନଙ୍କ ଗହଣରେ ମିଶାଅନି। ଠିକ୍ ଅଛି। ସେମାନଙ୍କୁ ଗୋଟେ ପ୍ରାଇଭେସି ଦିଅ। ନିଜର ଯେଉଁ ଥଟ୍ସ, ଶିକ୍ଷା ପ୍ରୋସେସ୍ ତୁମେ ତାଙ୍କୁ ଦିଅ। ଠିକ୍ ଅଛି। କାରଣ ସେମାନେ ଜଷ୍ଟ ଗୋଟେ ମାଟି ହାଣ୍ଡି ସଦୃଶ୍ୟ। ଯେପରି ଗୋଟେ ମାଟି ହାଣ୍ଡି ଗଢ଼ିଲା ବେଳେ ଗୋଟେ କୁମ୍ଭାର ତାକୁ ଯେମିତି ଗଢ଼ିଥାଏ, ସେ ସେମିତି ଗଢ଼ି ହେଇକି ଗଢ଼ି ହୋଇଥାଏ। ଠିକ୍ ଅଛି। ତେଣୁକରି ଆପଣ ପିଲାମାନେ ହେଉଛନ୍ତି ଗୋଟେ ମାଟି ହାଣ୍ଡି ସଦୃଶ୍ୟ। ଯଦି ଗୋଟେ କୁମ୍ଭାର ଗୋଟେ ମାଟି ହାଣ୍ଡି ଗଢ଼ିଲା ବେଳେ ଯେମିତି ତାକୁ ଚେପଟା କରିଦେଲେ ସେ ଚେପଟା ହେଇଯିବ, ତାକୁ ଯେତେ ସୁନ୍ଦର ଭାବରେ ଗଢ଼ିବ, ସେ ସେତେ ସୁନ୍ଦର ଭାବରେ ଗଢ଼ି ହେଇପାରିବ। ସେଇଭଳି ଆପଣମାନଙ୍କ ପିଲାମାନେ ହେଉଛନ୍ତି ଗୋଟେ ମାଟି ହାଣ୍ଡି ସଦୃଶ୍ୟ। ତାକୁ ଆପଣମାନେ ଛୁଆବେଳୁ ଯେମିତି ଗଢ଼ିବେ, ସେ ସେମିତି ଗଢ଼ି ହେଇକି ଭଲ ଗଢ଼ି, ଭଲସେ ଗଢ଼ିଲେ ସେ ଭଲସେ ଗଢ଼ି ହେଇକି ହୋଇପାରିବେ। ନହେଲେ ଯଦି ତାକୁ ଭଲ ଶିକ୍ଷା ଦୀକ୍ଷା ନ ଦେବ, ତାହେଲେ ପ୍ରାୟ ମୁଁ ଦେଖିଛି, ପ୍ରାୟ ମା' ବାପା ମାନେ, ମା' ମାନେ ଆଉ ବାପା ମାନେ କ'ଣ କରନ୍ତି, ସେମାନଙ୍କ ପିଲାଙ୍କୁ ନେଇକି ବଡ଼ ହେଇଗଲା ପରେ ବହୁତ ୱରି ରୁହନ୍ତି ଆଉ ଭାବନ୍ତି, ମୋ ପିଲା ଭଲ ହେଲାନି, ଏମିତି ହେଲାନି, ସେମିତି। ଆରେ ଭାଇ, ସେଥିପାଇଁ ଆପଣମାନେ ହିଁ ଦାୟୀ। କେବେ ଆପଣ ଭାବିନାହାନ୍ତି ଯେ ଆପଣମାନଙ୍କ ପିଲାମାନେ ଭଲ ଆଉ ଖରାପ ହେବା ପଛରେ କାହାର ହାତ ଅଛି? ଯଦି କାହାର ବି ହାତ ଥାଏ, ଆପଣଙ୍କର ପିଲା ଭଲ ହେବା ପଛରେ ଆପଣମାନଙ୍କ ହାତ ଥାଏ ଆଉ ଖରାପ ହେବା ପଛରେ ବି ଆପଣମାନଙ୍କର ହାତ ଥାଏ। ଠିକ୍ ଅଛି। ତେଣୁକରି ପିଲାମାନଙ୍କର ଭୁଲ ଆଉ ତ୍ରୁଟି, ଯେଉଁ ଦୋଷ, ଆକୁ କେବେ ଘୋଡ଼େଇକି ରଖନ୍ତୁନି। ତାକୁ ରେକ୍ଟିଫାଏ କରନ୍ତୁ। ହଁ, ଆଉ ସେମାନଙ୍କ ସାଥିରେ ଭଲ ମନ୍ଦ ଡିସ୍କସନ୍ କରନ୍ତୁ ଆଉ ସେମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ ଆଉ ସେମାନଙ୍କୁ ଭଲ ସଂସ୍କାର ଦେଇକି ଗୋଟେ ଭଲ ମଣିଷ କରନ୍ତୁ। Thank you so much. Wait, wait କରନ୍ତୁ ମୋର ନେକ୍ସଟ ଭିଡ଼ିଓ ପାଇଁ। ମୁଁ ଗୋଟେ ଭଲ ଟପିକ୍, ସୁନ୍ଦର ଟପିକ୍କୁ ନେଇକି ଆସୁଛି ଆପଣମାନଙ୍କର ଏଇ ପିଲାମାନଙ୍କ ଉପରେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ଆଉ ଯଦି ପିଲାମାନଙ୍କ ରିଲେଟେଡ଼୍ କିଛି ଉପଦେଶ ଜାଣିବାକୁ ଚାହୁଁଛନ୍ତି, ଶିକ୍ଷା ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ସହିତ ଆପଣମାନେ କନେକ୍ଟ ହେଇକି ରୁହନ୍ତୁ। Thank you so much.